ଓಂ ନମ ଶିବାୟ। ଆଜ୍ଞାମାନେ, ଭକ୍ତଜନମାନେ, ଆପଣ ଯଦି ମୋହିନୀ ମନ୍ତ୍ର ନେବାର୍ ଲାଗି ଚାହୁଁଛନ୍, ସର୍ବସମ୍ମୋହିନୀ ମନ୍ତ୍ର, ସର୍ବବଶ୍ୟ ମନ୍ତ୍ର ବଶ୍ୟ କରବାର୍ ଲାଗି ଚାହୁଁଛନ୍, ତାହେଲେ ମୋର ନମ୍ବର କଣ୍ଟାକ୍ଟ କରିବେ, ମୁଇଁ ଦେବି। ହେଲେ ଆପଣ ଯେଉଁ ଝିଅକୁ ବି ଭଲ ପାଇବେ, ଆପଣ ବାହା ହେବା ପାଇଁ ଭଲ ପାଇବେ କି ପୁଅକୁ ଆପଣ ଯଦି ଭଲ ପାଇବେ, ବାହା ହେବା ପାଇଁ ପାଇବେ ତ ନେବେ। ଟାଇମ୍ ପାସ୍ ଯଦି କରିବେ, ସେ ମୋହିନୀ ମନ୍ତ୍ର ଦିଆଯିବନି ଆଜ୍ଞା। ଯଦି ସ୍ୱାମୀ ପୁରୁଷ ମଧ୍ୟରେ ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀକୁ ଭଲ ପାଉନି, ସ୍ତ୍ରୀ ସ୍ୱାମୀକି ଭଲ ପାଉନି, ତାହେଲେ ଏ ମନ୍ତ୍ର ନେବେ ଆପଣ। ଏ ମନ୍ତ୍ର ନେଲେ, ଏଇଟା ହେଉଛି ମୋର କାଳୀ ପୂଜାର ସାଧନାର ମନ୍ତ୍ର, ଯେଉଁଟାକୁ ତାର ମାନେ କେତେ ସିଦ୍ଧି ହେଇଛି ଆମେ ପରୀକ୍ଷା କରିବା। ଆଉ ତାହା ସମୟ ଆସିଯାଇଛି। ସର୍ବମୋହିନୀ ମନ୍ତ୍ର ଯାହା କୁହାଯାଏ, ସର୍ବମୋହିନୀ, ବୈଶ୍ୟମୋହିନୀ, ସର୍ବମୋହିନୀ ମୋହିନୀ ସ୍ୱାହା, ସର୍ବବଶୀତ ମନ୍ତ୍ର ମୋହିନୀ, ସେ ସର୍ବମୋହିନୀ କରିପାରେ ଆଜ୍ଞା। ତେଣୁ ମୋହିନୀ ମନ୍ତ୍ର ନେବେ, ହେଲେ ଟାଇମ୍ ପାସ୍ ପାଇଁ କରିବେନି, ବାହା ହେବା ପାଇଁ ନେବେ, ତାହେଲେ ମୁଁ ଦେବି। ସର୍ବମୋହିନୀ ମନ୍ତ୍ରାୟ ନମୋ ନମଃ। ସର୍ବମୋହିନୀ ଶିବ ଭଗବାନ କୃଷ୍ଣ ଧାରଣ କରିଥିଲେ ସର୍ବମୋହିନୀ ମନ୍ତ୍ର। ଏହି ମୋହିନୀ ମନ୍ତ୍ର ଭଗବାନ କୃଷ୍ଣ ଧାରଣ କରିଥିଲେ ଆଜ୍ଞା। ତେଣୁକରି ମୋହିନୀ ଅବତାର କିଏ ନେଇଥିଲେ? କୃଷ୍ଣ ଭଗବାନ। ତେଣୁ ଏ ମୋହିନୀ ମନ୍ତ୍ର, ସର୍ବମୋହିନୀ ମନ୍ତ୍ର ଆପଣ ଯଦି ନେବେ, ସ୍ତ୍ରୀ ପୁରୁଷ ମଧ୍ୟରେ ଝଗଡ଼ା ହେଉଛି ନେବେ, ସ୍ତ୍ରୀ ପୁରୁଷ ମଧ୍ୟରେ ଝଗଡ଼ା ହେଉଛି ନେବେ, ଗାଲି ଝଗଡ଼ା ହେଉଛି ନେବେ ଆଜ୍ଞା। ପୁଅ ଝିଅ ମଧ୍ୟରେ ଯଦି ଭଲ ପାଇବା ବ୍ରେକଅପ୍ ହେଇଯାଇଛି, ଝିଅ ପୁଅକୁ ବହୁତ ଭଲ ପାଉଛି, ପୁଅ ଧୋକା ଦେଇଦେଇଛି, କି ପୁଅ ବହୁତ ଭଲ ପାଉଛି ଝିଅକୁ, ଝିଅ ଧୋକା ଦେଇଦେଇଛି, ତାହେଲେ ଏହି ସ୍ତରରେ ଏହି ମନ୍ତ୍ର କାମ ଦେବ। ଆଉ ଆପଣ ଯଦି ଟାଇମ୍ ପାସ୍ କରିବେ, ତାହେଲେ ମନ୍ତ୍ର ଦିଆଯିବନି ଆଜ୍ଞା। ମନ୍ତ୍ର ନେବା ଆଗରୁ ଆପଣ ଶପଥ କରିବେ, ମା କାଲି ରାଣ ଖାଇବେ, ତାପରେ ମନ୍ତ୍ର ଦିଆଯିବ ନାହିଁ। ମନ୍ତ୍ର ନେଇଯିବେ ଆଉ ଜଣଙ୍କ ଜୀବନ ସହିତ ଖେଳିବେ, ସେଇଟା ହେବନି କେବେ। ଗୋଟିଏ ସିଦ୍ଧ ପୂଜାରୀ କି ସିଦ୍ଧ ଭକ୍ତ ଜଣ ସେମିତି କରିବେନି। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏମିତି କରିବେନି। ଜୟ ମୋହିନୀ, ଜୟ ମା ଦୁର୍ଗା, ଜୟ କାଳୀ।